ମଙ୍ଗଲ ନାମକ ଗାଁରେ ଗୋଟିଏ ଛୋଟ ପରିବାରଟିଏ ରହୁଥିଲେ, ଯେଉଁଠି ସବିତା ନାମରେ ଗୋଟିଏ ମହିଳା ଏବଂ ତାଙ୍କର ପୁଅ ରହୁଥିଲେ। ନିଜ ସ୍ୱାମୀ ମୃତ୍ୟୁ ହେଲା ପରେ ସବିତା ନାମରେ ସବୁ ଘରର କାମ ଆସିଥିଲା। ଦୁଇଟି ପୁଅର ପାଳନ ପୋଷଣ କରୁଥିଲେ। ଯେବେ ସିଏ ବଡ଼ ହେଲେ ତେବେ ସବିତାକୁ ବଡ଼ ନିଷ୍ପତ୍ତି ନେବାକୁ ଥିଲା। ଆରେ ସବିତା ଭଉଣୀ, ତମେ ଏଇଠି ଆସ, ଭିତରକୁ ଆସ। କ'ଣ ହେଲା, ସବୁ ଠିକ୍ ଅଛି ନା? ସିଦ୍ଧାର ଭାଇ, ଆପଣ ତ ଜାଣିଛନ୍ତି ନା, ମୋର ଦୁଇଟି ପିଲାକୁ ବହୁତ କଷ୍ଟରେ ପାଳିଛି। ମୁଁ ଏବେ ସେମାନଙ୍କୁ ସହରଝାଇ କଲେଜରେ ପାଠ ପଢ଼ାଇବା ସମୟ ହୋଇଗଲାଣି। କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ଦୁଇଙ୍କୁ ଆଗକୁ ବଢ଼େଇବି। ଯଦି ଗୋଟେକୁ ବଢ଼େଇ ଦେଲି ତେବେ ସହିତ ଅନ୍ୟାୟ ହେବ। ଏମିତିରେ ମୁଁ କ'ଣ କରିବି? ତମେ ଶାନ୍ତ ହୋଇଯାଅ, ଆଉ ଏହା କୁହ ଯେ ଦୁଇଙ୍କ ମଧ୍ୟରୁ ବୁଦ୍ଧିମାନ କିଏ? ମୋର ମାନବ ଅଧିକ ବୁଦ୍ଧିମାନ ଅଟେ। ଏମିତିରେ ତ ଆଦୁ ମୁଁ ଠିକ୍ଠାକ୍ ପଢ଼ୁଛି, କିନ୍ତୁ ମାନବ ପଢ଼ାପଢ଼ି ଟିକେ ଅଧିକ ଭଲ। ଆଚ୍ଛା, ତାହେଲେ ମାନବ ଦୁଇଙ୍କ ମଧ୍ୟରୁ ବଡ଼ ଆଉ ବୁଦ୍ଧିମାନ ଅଟେ। ତାକୁ ପଢ଼ିବା ପାଇଁ ଆଉ ଅଦୁକୁ ତମ ପାଖରେ ରଖ। ଜଣା ଚିହ୍ନା ଲୋକ, ମିଠା ଦୋକାନ ଚାକିରି ଖାଲି ଅଛି। ମୁଁ ତାକୁ ସେଇଠି ରଖିଦେବି।